लक्ष्मी पूजाटा घरे से टोका सोइछे बो आमर घर बाहरुनि कौन करियो के जाने एगुडा लक्ष्मी छाड़ी जे बुढ़ी हेलेनि केते हो बसि काम राति 4टा रोटी गोबर पाणी पका से घर धो से झोटी पका चिता पका कहली अंटा रे रका पइछि आउ पुओ टिके औषध आनिबो ना से लक्ष्मी ठाकुरानी के मागुनु माने एमिति माने सब हेइ गेलेनि तमे से ठाकुर को कृपारु जन्म हेलेनि ना नै मंगला आशा करथले बाटा मंगला आशा टोका आमर चाकरी कला से ओषा करी करी मना करूची से बोहू को बाहो ना ओह एमती हरक चंद मत कह बोहू टे चा कर दब मरी जाऊन सकल खाई जाती मोर भारी भल सी जा कले मो कथ मान से मणवसा बईटा कौटी रखिला के जानी हे आज मो खोजी खोजी भोर भोर आलो नातणिया आलो हाँ से रख आई बस लो ये ये गड़ी जी बाबा मु पानी पुरे भी सही रख डेरी दे कान तू डेरी दे हाँ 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 से नोडिया काट दे नोडिया काट दे से रही ये छड़ा नोडिया किए दे बो से दे थो तोरी बापा आ छड़ा नोडिया सब कलसी बसे हे तू हमर पाद पका सिखिबु केमिति लक्ष्मी पाद पड़ियो तले सासु घटी की जीवु लक्ष्मी पाद जानिबु हाथ रे एमती थोकि मारि दो मो हाथ खराब है बोली मु ओडा तोली धर की मोर मु करू ए पद्म कढ़ी सिखिबु ये चिता सिखिबु गमहा फूल के पड़े सिखिबु यही देख लक्ष्मी पाद के देख पाद ये यहाँ पकड़े माँ लक्ष्मी यही पटे आस बुझलु आजिकल खाई सकल खाई जाकर जान भल जिन शिका पाठ पढ़ा छाड़ी सका सका चल पुराण पहला पहला तो ना मुझे बाछी प्रहलाद दे कहीं पहला देल भल ना तो दे पारू गोटा पहला समस्त डाकुन पहला टी दोहला भल लगु थो तेत सज है तोर सका सका सज निद है तोर ई कल पहली मणवसा कल जरा देखा जा सही सज है जानपर ये कौन हो जेजेमा डाकिले जेजेमा डाकिले तोर परीक्षा प्राक्टिकाल अच्छी सी पद्म फूल लक्ष्मी पाद सीखा सीखुता प्राक्टिकाल यदि नंबर कमिला चिन्हबू डाडी कौन कौते हेला काई डाडी टाकु सिकौ का गा कोन सिकेबो ताकु त सिकेबो बोपा डाकी बोपा सम संग मानन को जियो ता पिला मान ताकु डाकीबे जियो माने पुओ मान डाकु जन डाडी ये डाकियो बोपा से जुगा अछि मु बापा बापा डाकु तनी से डाकिबो हई साथी पाइले मार्गशीर लक्ष्मी पूजा हई ओना मु को कहू छी टाइम हेलानी ताकु छारो ट्यूशन जीवनी सेबो की टू सारा जीवो एठी ये झोटी पका सिकिवनी तो माई पत घर भीतर सोई छी से तो ये रे मु बा घर कली ये तो बोली छी छी एई बहु सोई छी एला ऑफिस जीव ऑफिस ऑफिस रु आसीला टायर्ड हेगिरी ऑफिस जीव पुनी टायर्ड हबो से सोईबन तू एसो जिंस काई करूछ आमर तो अछि कैसेट नमिता अग्रला कर बजे देले सोइला सकाळ टिके लक्ष्मी को ना मन पकेया कथा आ गला ते चले थिबो झित जोटनी मु त नातुनी ना देथिले लक्ष्मी ताको स्नेहर डाके झुमुरी ता ना कोन देछु दिव्य रंजिता दिव्य रंजिता डाकना लिकु कोन खराब हिछ लक्ष्मी से पुराण जुगर ना से गाय सारा ताको झुमुरी डाकु चंदी आ लक्ष्मी डाकु तोरी जको तोरी जको ताको झुमुरी डाकु चंदी झुमुरी ओडा छेली ना कि गाय ना कि मेंढी ना नेउलो ना तोड़ा मनीष पिला ता ना देछु झुमुरी तू एटी भइसी काई अनैछु बोपा कथा सुन जेडी चिता पका जा मु बोली देली जदि पढा नंबर एपट सब होबो ताले लक्की मते चिन्हि कोन करिवु चार चार टा तू करिवु ये एटी बसिबा तोरी जौ ताको एमति गेला करिकिरी नंबर सब कमिबो मो नातुनी भळिया की हाबा हई खुदुर कुणी भळिया देखिया को मो नातुनी परिका येलो हेबो ए खंडा मांडाला रे कहारे मते गोबरा गोबरा आउर केते केते डाकला तो बापा डाके हगुरा की सुंदर ना कह तू पिला बेले बिछणा रे झाडा फेरथले बेले तो ना हगुरा गोबरा गोबरा थरे पडथले बेले मु त डाके गोबरा ओडा आटा बाकी रख
ମାମୁଁ ଘର ଗାଁରେ ଯାଇକି ଦୁଇଥର ହଗୁରା ଡାକିଦେଲୁ, ସେଠି ଗଲା ବେଳକୁ ସମସ୍ତେ ମତେ ହଗୁରା ହଗୁରା ଡାକ ନାତୁଣୀ ଭଳିଆ ଶାନ୍ତ ଶିଷ୍ଟ ଏ ଖଣ୍ଡ ମଣ୍ଡାଳରେ କିଏ ଅଛନ୍ତି? ସେଇ ଶାନ୍ତ ଶିଷ୍ଟ ହେଇକି ଠାକୁର ଭଳିଆ ବହିଥାଉ ଭାଇ, ହେଲା କି? ପାଠକୁ ପାଠ, ସାଠକୁ ସାଠ, ବେଣୀ ଦେଖେ, ଆଜିକାଲି ଟୋକଳି ଲମ୍ବା ବେଣୀ ଛାଡ଼ୁଛନ୍ତି, ମୋ ମୋ ନାତୁଣୀକି ଦେଖ। ମୁଁ ବା ତାକୁ କହୁଛି ସେଗୁଡ଼ା କୁଣ୍ଡେଇକିରି ସମୟ ନଷ୍ଟ ହେଉଛି, ଚୁଟି କାଟିକିରି ଏଡ଼ିଗେଡ଼ି କରିଦିଏ, ତୋର ପରୀକ୍ଷା ସମୟରେ ଇଏ ଲକ୍ଷ୍ମୀ ଛାଡ଼ିଯିବେ, ଇଏ ଝିଅ ପିଲା ଲୋକ ଚୁଟି ନମ୍ବା ରଖିବ। ମା ଲକ୍ଷ୍ମୀଙ୍କର ହେଇ କମଳା ମାଆଙ୍କର କେତେ ନମ୍ବା କେଶ ଜାଣିଛୁ? ସେ ଯୁଗ ଆଉ ବୋଉ ନାହିଁ, ହେଲା। ପାଠ ପଢ଼ିକିରି ଯଦି ପ୍ରାକ୍ଟିକାଲରେ ଥିଓରିରେ ଅଧିକା ନମ୍ବର ନ ଆଣିବ, କୌଣସି ଜାଗାରେ ସେ କିଛି କରିପାରିବନି, ଜବ୍ ଖଣ୍ଡେ ପାଇବନି। କ'ଣ ଅଛି ତୋର? ହଁ, ଗୁରୁବାର ତ କେମିଷ୍ଟ୍ରି ପେପରରେ ପଢୁଥିବ, ଗୁରୁବାର ପାଠ ପଢ଼ାରେ ଚିତ୍ର ନାହିଁ, ବାୟୋଲୋଜିରେ ଥିବ, ଗୁରୁବାର କ'ଣ ହିଷ୍ଟ୍ରିରେ ଥିବ, ଇଂଲିଶରେ ଶିଖିବୁ, ଏଇଆକୁ ଶିଖୁ, ତା ପାଠକୁ ଖାଇକିରି ଭସ୍ମ କରେ, ସବୁ ହଉଛି ତୋ ମାର ଦୋଷ। କ'ଣ ମାର ଦୋଷ? କ'ଣ ମାର ଦୋଷ? ବୋପା ଆଜି ଆସୁ ମୋ କଥା ବେଶୀ କଥା କହୁଛି, ତାଙ୍କୁ ଶିଖେଇବ ନା। ହେଇ ତାଙ୍କ ଯୋଉ ଉଖୁଣ୍ଡା ପୁଅ, ତାକୁ ଦେଖେଇଛୁ ଘରୁ ବାହାରୁ ବୋଲି ଅ ଆ ଡାକି ପାରୁନି, ବାପା ପାଟିରେ ଖନି ବାଜି ଯାଉଛି, ମୋ ନାତୁଣୀ କେତେ ଚାଙ୍ଗେଲା ଅଛି, ଚାଙ୍ଗେଲା ଚାଙ୍ଗେଲା ଥାଉ, ଆଡ଼େ ତ ପାଠ ବରଂ ନଈକି ଯାଉ। କ'ଣ ଇଏ ଗୁରୁବାର ବିଷୟ ତୁ ଜାଣିଛୁ? କ'ଣ ଗୁରୁବାର ଓଷାଟା କଲେ କ'ଣଟା ହବ? ଶିଖିଯିବୁ ଏଇସବୁ ଜିନିଷ, ଶିଖିଲେ ପାଠରୁ ତୋ ମାଇଣ୍ଡଟା ଆଉଟ୍ ହେଇଯିବ। ମୁଁ ଯିବିନି, ମୁଁ ମା ପାଖରେ ଶିଖିବି। ପରୀକ୍ଷା ଆଜି ଦିନ ମାନ ଆମେ ନାତୁଣୀ ମା ଆଉନାଣି, ଆମେ ଖାଲି ସେଇ ଗୀତ ସ୍ୱରରେ ଡକାଡକି, ପାଣି ଗିଲାସେ ଆଣିଲୁ ଝୁମୁରି ତୁ ହି, ସାଙ୍ଗେ ସାଙ୍ଗେ ମୋତେ ଜବାବ ଦେଲା ନା, ଆଉ ପାଣି ନେଇ ଯାଉଛି ଖାଉଅଛି ମୁଁ ହିଁ ଶିଖୁଛି। ହଁ କ'ଣ ତତେ କହିବି କି ଆଣି କିଭଳି ତୁ ଗା ଆଣି ଗୋଟା ଗୀତ ଗା, ଏଗୁଡା ଗାଇଲେ କଣ ହବ? ଏ ଗୀତ ଗାଇଲେ କଣ ହବ? କଳ ଖାଇକି ବାଇଛୁ, ତୁ ଘରେ ପଇଛୁ ସେଇଠି, ସିଏ ତ ଚାକିରି କରିଛି, ତୋ ଚାକିରିଆ ବୋଉ କହୁଥିଲୁ ବଣାକୁ କୁଣ୍ଢେଇ ସେ ଘରେ ପଇଛି। ତମ ସାଙ୍ଗରେ କଥା ହେଇ ଲାଭ ନାହିଁ, କଥା ଲାଭ ନାହିଁ, ତୁ ଜମା ତା ବୋଉ। ହଁ ବୋଉ କହିଥିଲୁ ନଡ଼ିଆ ପାଇଁ ବା। ହଉ ହେଇ ତମର ବୁଧେଇ ଓଷାଠୁ ଗୁଡ଼ା ନଡ଼ିଆ ରହିଯାଇଛି, ସିଏ ବୋଉ କହିଲା କ'ଣ ବଡ଼ ବୋଉ କହିଛି ଯାଉ ନଡ଼ିଆ ଦେଇକି ଆସିବୁ, ଆଉ ସିଏ କହିଛି ଛେନା ଟିକେ ଗୁଡ଼ ଟିକେ ଦେଲେ ପୂଜା ହବ। ମୁଁ ଦେବି କ'ଣ? ତମର ଘରେ କିଛି ନାହିଁ, ସବୁ ମୋରି ଘଟୁ ନବ କହିଲା, ଆଉ ସେ ଜାଣିଛି ବୋଧେ ତୁ ରଖିଛୁ ବୋଲିକି। ଆଉ ହଉ ତୋ ବୋଉକୁ କହିବୁ ସନ୍ଧ୍ୟାବେଳେ କଦଳୀ ଫିଣା ଦେଇଥିବ। ମୁଁ କହିଦେବି ଯେ ଚିତା ପକେଇବାକୁ କେହି ନାହାନ୍ତି, ଝୁମୁରି ଟିକେ ଛାଡ଼ୁନୁ, ଝୁମୁରି ଝୁମୁରି ଯିବନି, ଝୁମୁରି ମୋର ତା ବୋପା ବି କରୁଛେ, ତା ବୋପା କ'ଣ ଭଲ ଲୋକ ତୁ ଜାଣିନୁ? ପହଲା ଏଇ ଘରେ ଅଛି, ଆଉ ଅଛି ଘରେ ପହଲା, ମୁଁ ଯାଉଛି ଯାଉଛି କହିବୁନି, ସିଏ ମୋତେ ଦେଖିଲେ ଭାଇ ଶୁଣେ ପହଲା ମଦ ଫଦ ପିଉଛି କି ବୋ? ମୁଁ ପଛରେ କହିବି ନା, ଭିତରକୁ ପୁରାଣ ଜାଣେ, ଶାସ୍ତ୍ର ଜାଣେ, ଲକ୍ଷ୍ମୀ ମାଆଙ୍କୁ ପୂଜା କର, ସେ ସ୍ୱରରେ କହିଲୁ ଚାଲ ଚାଲ ମାଆ ପୂଜା କରିବା, ଗେଣ୍ଡୁ ଫୁଲ ଥୋଇ ମାଆଙ୍କୁ ପ୍ରଣାମ କରିବା, ଗେଣ୍ଡୁ ଫୁଲ ଥୋଇ ଯେ ମାଆଙ୍କୁ ପ୍ରଣାମ କରିବା। ମା ତୁ ସେପଟେ ବା, ମୁଁ ଏପଟେ ବା, ମୁଁ ପଢ଼ୁଛି ତୁ ଶୁଣିବୁ। ବାଃ ଇଏ କ'ଣ ଘରେ ସବୁ ତ ପହିଛନ୍ତି, ଆଉ ଓଷା ବାର ତିଥି ଇଏ ସବୁ ଚାଲିଗଲା, ଆଉ କିଛି ରହିବନି। ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖୁଛୁ, ଧାନ ହଁ
ସେ ମାଆଙ୍କର କଳସ ଦୀପ ମା ଲୋ ମା ଶୋଇଥା ଘର ଭିତରେ ଶୋଇଥା ପହଲା ପହଲା ନା ପୁଣି ଯାଇ ଶୋଇଲା ଯାତ୍ରା ଦେଖିବାକୁ ଯାଉଛି ରେକର୍ଡ ଡ୍ୟାନ୍ସ ବହି ଦେଖୁନି ନଙ୍ଗଳା ହେଇକି ନାଚୁଛନ୍ତି ସେଇଗୁଡ଼ା ଦେଖିକି ଆଉଛି ଆଉଛି ନିରୁପମାକୁ ଶିଖଉଛି ତୁ ଏଇଆ ପିନ୍ଧ ତ ବୋଉ ସେ ନାଇଟି କାହିଁ ପିନ୍ଧୁଛି ଗୋଟେ ନାଇଟି ପିନ୍ଧୁ ଦେଖାହେଉଛି ଦୁଶାସନ ଭଳିଆ ମାନୁଛି ତାକୁ ନାଇଟି ମାନୁଛି ଲୁଗା ଖଣ୍ଡେ ପିନ୍ଧୁନି ମଡର୍ନ ମମି ମଡର୍ନ ସେଇଗୁଡ଼ା ଖାଲି ଶିଖିଛୁ ତୁ କେତେ ସୁନ୍ଦର ଓଡ଼ିଆ ଘର ଝୁଅ ଭଳିଆ ଦେଖାଯାଉଛୁ ବୋଉ ତୁ ସେ ଘରେ ଏଇଥିରେ ପିଠା ତିଆରି କରୁଛୁ ସେ ଘର କଳା ହେଲା ଜାଣିପାରୁଛୁ ଠାକୁରାଣୀଙ୍କ ପାଇଁ ପିଠା କରିବି ନାଗିବ ଆଉ ଟିକେ ଗଲେ ଡବଲ ଚୁଲା ଗ୍ୟାସ୍ ଆଣିଛି ତୁ ଏଇଥିରେ ରୋଷେଇ କରିବୁ କି ଗ୍ୟାସ୍ ମୋ ଗ୍ୟାସ୍ ହେଲେ ଠାକୁରାଣୀଙ୍କ ପାଇଁ ହବ ଭଲ କଥା କହୁଛୁ ଆଉ ଧୂଆଁ ହେଇକି ସେ ଘର କଳା ହେଇଗଲା ମୁଁ ତ ପିଠା ମଗେଇ ଦେଇଥାନ୍ତି ଅର୍ଡର କରିଦେଇଥାନ୍ତି ଏଇ ଲକ୍ଷ୍ମୀ ମା କ'ଣ କହୁଛନ୍ତି ଶୁଣୁ ହେଇ କ'ଣ କହିଲେ ମାର୍ଗ ଶିର ମାସେ ଯେଉଁ ଆଦ୍ୟା ଗୁରୁ ବାର ସେଦିନ ଉଷାରୁ ସେ ଛାଡ଼ି ତର ପର କିନ୍ତୁ ତୋ ତୋ ସ୍ତ୍ରୀ ଦେଖେ ଶୋଇଛି ଶୋଇଛି ଏ ପର୍ଯ୍ୟନ୍ତ ଶୋଇଛି କ'ଣଟା କରୁଛୁ କ'ଣଟା କରୁଛି ଚୁଲି କାଇଁ ନେଇଗଲୁ କାଇଁ ଚୁଲି ନେଇଗଲୁ ସେ ଚୁଲିରେ ରୋଷେଇ ହେଇପାରିବୁ ନା ଗ୍ୟାସ୍ ଆସୁଛି ଚୁଲିରେ ହବ ଭାଇ ସାନ୍ତାଣୀ କ'ଣ କହିଲେ ଶୁଣୁ ଗୋମୟ ଜଳରେ ଘର ଦୁ ମୋର ସ୍ୱର ଟିକେ ହଉଥିଲା ବୁଝିଲି କିଛିଦିନ ହେଲା ଯୋଉ ସ୍ୱର ତତେ ଟିଭି ବାଲା ଡାକି ନେଇଯିବେ ଗୋମୟ ଜଳରେ ଘର ଦୁଆର ସେଟା କୋଉ ଜଳ ଗୋମୟ ମାନେ ଆମର ମାନେ ଯୋଉ ଗୋରୁଙ୍କର ଯୋଉ ମଳ ଆଉ ତୁ ସେ ଗୋବରରେ ସେ ଘର ଧୋଇଛୁ ସବୁ ଧୋଇଛୁ ସେଇଥିପାଇଁ ସ୍ମେଲ ହଉଛି ଆଉ ସ୍ମେଲ ଆଉ କ'ଣ ପହଲା ତୁ କ'ଣ ମଣିଷ ଅବସ୍ଥାରେ ନାହୁଁ କି ବାପା ଫିନାଇଲ ପକାଇ ଧୋଇଦେଲେ କ'ଣଟା ଅସୁବିଧା ହେଇଯାଇଥାନ୍ତା ପୁଣି କ'ଣ ଲେଖିଲେ ଦେଖେ କାହିଁ ତାକୁ ପଢୁଛୁ ବାରମ୍ବାର ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗ ଧୋଇ ଧୋଇ କରି ତାକୁ ଶୁଖାଇବ ବେଗେ ତାହାକୁ କରିବ ନା ନା ଚିତ୍ର ଯେ ବି ଚିତ୍ର ଚାଉଳକୁ ବାଟି ଚିତା ଲେଖିବ ସମସ୍ତ ମୁଁ ଏଇ ଦେଖେ ସବୁ ଚିତା ସେ ଯାହା କହୁଛନ୍ତି ମୁଁ ଗୋଟି ଗୋଟି ଚିତା ପକଉ ତା ତୁ ଗୋଟେ ଛାଞ୍ଚ ଆଣିଥିଲି କହିଥିଲି ମୁଁ ଗୀତ ଗାଇଲେ ହୁଳହଳି ପକେଇବୁ ଜମା ସେ ହୁଳହଳି ଶିଖିବ କୋଉଠୁ କୋଉଠି ଶିଖିଛି ପକେଇଲୁ ପାଠ ପଢା ଚଢ଼ିବେ ଜିଭକୁ ଚାରିଥର ଏକର ସେକର ଡାହାଣକୁ ବାମ କଲେ ହୁଳହୁଳି ଶବ୍ଦ ବାହାରେ ମୁଁ କହିଲି କେତେ ଥର କହିଲି ତୁ ଗୋଟେ ଗୀତ ଶିଖିକିରି ହିନ୍ଦୀ ଗୀତ ଗୋଟେ ଗା ଆମ ଗାଁରେ ମେଲୋଡ଼ି ହେଲା ବେଳେ ଷ୍ଟେଜରେ ଗାଇବୁ ସେ କଥା ହେଇପାରୁନି ଡାଡି ଆଜି ପାଇଁ ଗୋଟେ ଦିନ ମୁଁ କ'ଣ ସବୁବେଳେ ଏଠି ଜେଜେମା ପାଖରେ ଗୁରୁବାର ଓଷା କରୁଛି ହଁ ଗୁରୁବାର ଓଷା ତା ବୋଉ ବୁଦ୍ଧିରେ ପଡ଼ିକି ତୁ ଏବେ ତ ଖୁଦୁରୁକୁଣି କରୁଥିଲୁ ତାପରେ ମଙ୍ଗଳା ଓଷା କରୁଥିଲୁ ସବୁ ଓଷାରେ ତ ତା ପାଖରେ ଆସି ପେଚ ଭଳିଆ ବୋହୁଛୁ ପାଠ ପଢ଼ିବୁ କେତେବେଳେ ପହଲା ହଁ ପହଲା ତୁ ମଣିଷ ଅବସ୍ଥାରେ ନା ଆଉ ନା ନା ତୁ ଅମଣିଷ ହେଇଗଲୁଣୁ ବୋଉ ନା ହେଇ କ'ଣ ପୁଣି ଲେଖିଲେ ଦେଖେ ଶୁକଳ ଧାନରେ ଶିଖା ରଖି ବେଣ୍ଟି କରି ମାଣ ଉପରେ ତାହାକୁ ଥୋଇବ ବିଚାରି ଚୁଳ ଆଖୁ ମୂଳା କଦଳୀରେ ସଜାଡ଼ିବ ପୋଟା ଦି ରଙ୍ଗ ବସନେ ପୁଷ୍ପେ ମଣ୍ଡାଇବ ହେଇ ଶୁକଳ ଧାନ ତାପରେ ସେଥିରେ ଯେଉଁ ଇଏ କରିବ ଧାନ ବେଣ୍ଟି ଆମର ଥୁଆ ଦେଖାଯାଉନି ତୋତେ ତାପରେ ଇଏ କଲୁ ଚୁଳ ଆଖୁ ମୂଳା କଦଳୀ ମୂଳା କଦଳୀ ରଖିଛୁ କଦଳୀ ରଖିଛି ମୂଳା ରଖିଛି ପରିବା ସବୁ ମୁଁ କିଣିକିରି ଆଣିଛି ତାକୁ ଆଣି ଏଇଠି ରଖିଛୁ କହିଲ ତୁ ମଣିଷ ହବୁନି କ'ଣ ତତେ କହିବି ବୋଉ ମୂଳା ମୁଁ ତତେ କହିଥିଲି ଠାକୁରାଣୀଙ୍କ ପୂଜା ପାଇଁ ତାକୁ ତୁ ରାନ୍ଧିକି ଖାଇବୁ ମା ଶାନ୍ତିଙ୍କର ମୂଳା ମୁଁ ଆଣିଛି ଭାଜିକିରି ଖାଇ ବୋଲି ତ ଆବାହନ ମହାଲକ୍ଷ୍ମୀଙ୍କୁ କରିବ ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ ପ୍ରଥମରେ ବାଳ ଧୂପ ତାପରେ ଶଙ୍କୁଡ଼ି ଏହିପରି କରିବ ତିନି ଧୂପକୁ ସଜାଡ଼ି ତିନି ଥର ମାଆଙ୍କର ଭୋଗ ଲାଗିବ କାମ ଧନ୍ଦା ତୋର କିଛି ରାତି ଅଧରୁ ଉଠିକି ତୁ ଗାଧୋଉଛୁ ଯଦି ତତେ ଜ୍ୱର ହେଲା ମେଡିକାଲ କିଏ ନବ ମୋତେ ଆଗକୁ ସେତେବେଳେ କହିବୁ ପହଲା ତୁ କ'ଣ ମଣିଷ ଅବସ୍ଥା ନା ତତେ ବୁଢ଼ୀମାଟାକୁ ଜ୍ୱର ହେଲା ତୁ କ'ଣ ଟିକେ ମେଡିସିନ ଦବୁ ମୁଁ ନେଇପାରିବି ଆଉ ତୁ ଯେତେବେଳେ ଛୋଟ ହେଇଥିଲୁ ନାକୁରୁ ସିଙ୍ଗାଣି ପଡ଼ୁଥିଲା ତ ସିଙ୍ଗାଣି ମୁଁ ପୋଛି ଦେଇକି ଦାଣ୍ଡ ଧରି ତୋ ପାଇଁ କେତେ ଲୋକ ମୋତେ ସବୁ ଦେବେ କେତେ ଲୋକ ମୋତେ କଥା କହୁଥିବେ ମୁଁ ଏଇ କାନିକି ଭିଡ଼ିକି କହୁ ଖାଇ ସକାଳେ ଖାଇ ମୋ ପୁଅ ଡାକ୍ତର ବାରମ୍ବାର କହିଛି ଯେ ମାଆକୁ ଓଦା ସନ୍ତସନ୍ତିଆ ଜାଗାରେ ଚଳେଇବ ତୁ ରାତି ଚାରିଟାରୁ ଉଠିକିରି ଗାଧୋଉଛୁ ଯଦି ଥଣ୍ଡା ଜ୍ୱର ପାଣିରେ ଗାଧୋଉଛି ପୁଣି ମୋର ଅଲଗା ଦିନେ ପଖାଳ ଖାଏ ମଲୁନୁ ବୋଉ କ'ଣ ପାଣିରେ ଓଦା ହେଇକିରି କୂଅ ପାଣିରେ ଗାଧୋ ଦେଖ ଦୁନିଆରେ ପୁଅ ଜନ୍ମ ହେଲା ଗୀତ ଲେଖା ଥାଉ ଥାଉ ମାଆକୁ ସେ ଯେ ମାରିଲା ତୁ ମୋତେ ଏଇଆ କହିଲେ ପହଲା ତୁ ମଣିଷ ହବୁନୁ ନା ମୁଁ ପଶୁ ଏବେ ହ୍ୟାଲୋ ହଁ ଦୁଇଟା ବିରିୟାନୀ ନେଇ ଆସ ଚିକେନ୍ ବିରିୟାନୀ କ'ଣ ଖାଇକି ହେ ଭଗବାନ ହେ ପ୍ରଭୁ ଏ କି ଜୁହାଇ ତୋ ବାପା କହୁଛି ଚିକେନ୍ ବିରିୟାନୀ ତୁ ଚିକେନ୍ ଖାଇବୁଟି ଜେଜେମା ଗାଳି କରିବ ତୋର ଇଚ୍ଛା ଅଛି ନା ନାହିଁ
ଆଉ ମୁଁ ଖାଇଲା ବେଳେ ଅନେଇ ନଥିବୁ ସେତୁଳି କାଇଁ ସେ ଅନେଇବ ସେ ମୋ ସାଙ୍ଗରେ ଅରୁଆ ନ ଖାଇବ ଦୁଇଟା ଦୁଇଟା ଚିକେନ ବିରିୟାନୀ ଆଣିବ ଆଉ ଫିସ୍ ମାଛ ଦୁଇ ପିସ୍ ନେଇ ପହଲା ହେଇ ଭଲରେ ତତେ କହୁଛି ପଦାରେ ଯାଇକି କୋଉଠି କର ଏ ଘର ଭିତରେ ଚିକେନ କର ନା ମୋ ପାଟିରେ ନା ମୁଁ ଗୋବର ପୁରେଇବି ସେ ନା କାଇଁ ଧୋଇଲି ହେ ଭଗବାନ ନା କାଇଁ ମଣିଷ ଅବସ୍ଥା ମୁଁ ପଶୁ ଅବସ୍ଥାରେ ଅଛି ଆଜି ଗୁରୁବାରଟାରେ ପୁଣି ମାର୍ଗଶୀର ମାସ ଗୁରୁବାର କ'ଣ ମାର୍ଗ ଗୁରୁବାର ତ ସବୁ ମାସରେ ଅଛି ମାର୍ଗଶୀର କ'ଣ ଜାନୁଆରୀ ଠାରୁ ଆରମ୍ଭ କରି ଡିସେମ୍ବର ଯାଏ ପ୍ରତି ମାସରେ ପ୍ରତି ସପ୍ତାହରେ ଗୋଟେ ଗୁରୁବାର ଡିସେମ୍ବର କ'ଣ କ'ଣ ଅଛି କୋଉ ଡିସେମ୍ବର ହେଉଛି ଡିସେମ୍ବର ମାସ ଏଇ ଯୋଉ ମାସ ତୁ କହୁଛୁ ନଭେମ୍ବର ଡିସେମ୍ବର ଏଇ ନଭେମ୍ବର ମାସଟା ହେଉଛି ତୋ ଭାଷାରେ ମାର୍ଗଶୀର କଣ ଆଉ କଣ ହେଇ ତୋ ନା ଥାନାରେ କ୍ୟାସ୍ ଦେବି ତୁ ତୁ କଣ ମାର୍ଗଶୀରକୁ କହିଲୁ ନଭେମ୍ବର ଆଉ କଣ ଏଇ ମାସଟା ଏଇଟା କୋଉ ମାସ ଚାଲିଛି ଓଡ଼ିଆରେ ଆମର ଭାଗବତ ଗୀତା ପୁରାଣ କେତେ କଣ ଲେଖା ହେଇଛି ତୁ ଛୁଆଙ୍କୁ ଏଇଆ ଶିକ୍ଷା ଦଉଛୁ ଭଲ ଦୋଷା ଅଛି ମଣିଷ ଅବସ୍ଥାରେ ନା ମୁଁ ମଣିଷ ଅବସ୍ଥାରେ ନାହିଁ ଭଲ ଦୋଷା ଅଛି ତୁ ଯାଇକି ତୋ ବୋଉକୁ ଉଠା ଗାଧା ପାଧା କରିବ ଉଠିବନି ସିଏ କହିଲା ମୁଁ ନଅଟା ବେଳକୁ ଉଠିବି କାଇଁ ତୁ ଝରକା ଖୋଲିକି ଫ୍ୟାନ ମଶାରି ଲଗେଇକି ଶୋଉନୁ ମଣିଷ ଅବସ୍ଥାରେ ମଣିଷ ଅବସ୍ଥାରେ ନା ମୁଁ ପଶୁ ହେଇଗଲି ମୋ ନାତୁଣୀ ଭଳିଆ କେହି ହେବେନି ଏ ଯାଉନୁ ପଢିବୁ କାଇଁ ପଢିବ ସେ ଏଇ ବହି ପଢିବ ଏଇ ବହି ତୁ ପଢିବୁ ଦେଖିବା ତୁ ପଢିବ ସେ ପଢିବ ସେଇଠୁ ପଢା ଏଇପଟୁ ପଢା ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ ଉଲଗ୍ନ ହୋଇ ଶୟନ କରେ ଯେ ପ୍ରାଣୀ ତୋରି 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 ମାଇପ କଥା ଲେଖ ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ କ'ଣ ପ୍ରାଣୀ ପ୍ରାଣୀ ସେ କ'ଣ ପ୍ରାଣୀ ଆଉ ସେ କ'ଣ ମଣିଷ ପ୍ରାଣୀ ମାନେ କ'ଣ ଧଣ୍ଡ ସାପଠୁ ଆରମ୍ଭ କରି ବଣି ଚଢ଼େଇ ପିମ୍ପୁଡ଼ି ଜନ୍ଦା ହେଲା ମଣିଷ ହବୁନୁ ପାଠ ଦେଖି ସେ ତ ସବୁବେଳେ ଶୋଇଲା ବେଳେ ତା ଲୁଗା ଏପଟ ସେପଟ ହେଇଯାଉଛି ବୋଲି ଗୋଟା ଖୋଳ ପୁରେଇ ଦେଇଛି ମୁଣ୍ଡ ଶୁଣ୍ଡ ଗଡ଼ୁଛି ଗଡ଼ୁଛି ଆଉ କ'ଣ ଛି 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 କଥାରେ ନାହିଁ ଇଏ ବୁଦ୍ଧି ନଦୀ ଶୋଇ ପରକୁ ବୁଦ୍ଧି ଦଉଥାଏ ଘରକୁ ତୋରି ମାଇପ ଅବସ୍ଥା ହେଉଛି ଦେଖେ ମୋତେ ତ ମାଇପ ଉପରେ ଲାଗୁଛୁ ସିଏ ଯଦି ପ୍ରକୃତରେ ଲକ୍ଷ୍ମୀ ନ ହୋଇଥାନ୍ତା ପୁଣି ଚାକିରି କରିକିରି କେମିତି ଦରମା ଆଣୁଛି କୋଉ ପଇସା ଘରେ ପହଞ୍ଚି ହେ ତ ଧାନ ଚଳା ହେଉଛି ବିକା ହେଉଛି ବିକା ହେଉଛି କାଲି ଡାଲି 200 ପାଇଁ ମୁଁ ରଞ୍ଜନ ଦୋକାନ କରି ହେଇ ପରଦିନ ଅଟା ପାଇଁ ପାଗଳା ଦୋକାନ ଯାଇଥିଲି ଯାଇଥିଲୁ ତୁ ତୁ ତ ଅନୁମାନ ଅଟା ଆମର କ'ଣ ହବ ଅରୁଆ ଚାଉଳ ଏତେ କାହିଁ କିଣିଛୁ ଅଟା ଆଣିଥିଲି ମାଆଙ୍କର କାକେରା କରିବି କାକେରା କରିବି ମୁଁ ତ କହୁଛି କାକେରା ମୁଁ ମଗେଇଦେବି ଅନଲାଇନ୍ରେ ଆସିକି ତୋର ସବୁ ପ୍ରକାର ପିଠା ପିଲା ମାଲ କିଏ ଛୁଇଁଥିବେ କି ଗାଧେଇ ନଥିବ ନେଇକି ବୁଲଉଥିଲୁ ବିଲ ହଳ ସିନା ଥିଲା ଅମାବାସ୍ୟାରେ କି ଗୁରୁବାରରେ ବୁଲେଇଲୁ ଅସୁବିଧାରେ ହଳ ନିଷେଧ ଲେଖା ହେଇନି କ୍ୟାଲେଣ୍ଡରରେ ଟ୍ରାକ୍ଟର ବୁଲେଇଲେ କ'ଣ ସେଟା ତ ମେସିନ୍ଟା ମେସିନ୍ ହେଲେ ସେ ମାଟିକି ତାଡ଼ୁଛି ନା କେଉଁଠୁ ଯାଇକି କବାଟ ତାଡ଼ୁଛି ମାଟି ତାଡ଼ିଲେ କ'ଣ ହେଲା ସେଠୁ ଆଉ ଯେଉଁଦିନ ମେସିନ୍ ମିଳୁଛି ସେଇଦିନ ହଳ କରିବୁ ନା ଅପେକ୍ଷା କରିଥିବୁ ଆଜି ଗୁରୁବାର କର ନା ଆଜି ସଂକ୍ରାନ୍ତି କର ନା ସେ ଯୁଗ ଆଉ ନାହିଁ ଲୋଭ ତୁ କ'ଣ ଧର୍ମକର୍ମ ସବୁ ଭୁଲିଗଲୁ ନା ମୁଁ ମନେ ରଖିଛି ତାପରେ ପଡ଼ିବ କିବା ଏହି ତିନି ଦିନ ଯେଉଁ ନାରୀ ମହେ ପୁରୁଷ ସାଙ୍ଗରେ ମାତି ଧର୍ମକୁ ନ ଚାହେଁ ଦେଖିଲୁ ତୋର କଥା ଲେଖା ଯୋଉ କଥା ସବୁ ସେ କହୁଛି ସେଟା ସବୁ ଠିକ ଲେଖା ହେଇଛି ଏଇ ତିନି ଦିନ ପୁରୁଷ ସାଙ୍ଗରେ ମାତିକି ତୋର ବୁଦ୍ଧିରେ ସେ ପଡ଼ୁଛି କ'ଣ ଘର କାମ କରିବା ହେ ଟିକେ ଗୋବର ପାଣି ପକେଇବା ଟିକେ ବାଟ ମଙ୍ଗଳା ଓଷା କରିବା ଝୋଟି ପକେଇବା ସେସବୁ କିଛି ନାହିଁ ଯାଉଥିଲେ ଦୀପ ଟିକେ ଦୀପ ହେଲା ତୋ ଭିତରେ କ'ଣ ଧର୍ମକର୍ମ କିଛି ନା ମୋର କିଛି ନାହିଁ ମୋ କର୍ମ ଗୋଟା ଧନ୍ଦା ନଗେଇଛି ଜେଜେମା ପଢିମି ହଁ ପଢ ପଢ ଏତିକି ଦିନରେ ଯେଉଁ ତିକ୍ତ ଦ୍ରବ୍ୟ ଖାନ୍ତି ଅନ୍ତକାଳେ ଜମଦରେ ବହୁ ଦାନ୍ତ ଦନ୍ତ ପାଣି ଦଣ୍ଡ ଦଣ୍ଡ ପାଣି ଇଂଲିଶ ମିଡିୟମରେ ପଢିଛି ସେ ଇଂଲିଶ ବହି ଦେନ ଡଗ ଡଗ ହେଇ ପଡ଼ିଯିବ ପଢିଲୁ ପଢିଲୁ ଧର୍ମ କର୍ମ ସବୁ ମୋ କର୍ମ ଇଏ ସବୁ ଆକୁ କିଏ ଲେଖିଦେଲେ ଜାଣିଛୁ ହଁ କିଏ କହିଲ କହି ବଳରାମ ଦାସ ଇଏ ଗୃହେ କରନ୍ତି ଲକ୍ଷ୍ମୀ ବାସ ବଳରାମ ଦାସ କହିଥିଲେ ସେ ଯୁଗରେ ସେ ଯୁଗର କଥା ସେତେବେଳେ ସେ ପୂଜା ବଳରାମ ଦାସ କିଏ ଜାଣିଛୁ ବଳରାମ ଦାସ ଏଟା ଲେଖିଥିଲେ ବା ପଞ୍ଚସଖା ହଁ ପଞ୍ଚସଖା ଆମର ଆମର ଯୋଉ ଅତାନନ୍ଦ ଦାସ
ଆମର ହାଡ଼ିଆ ଦାସ, ବଳରାମ ଦାସ, ସଖା ଅନନ୍ତ ଦାସ, କେଶବ ଦାସ, ଇଏ ସବୁ ହେଲେ ପଞ୍ଚ ସଖା, ଇଏ ସବୁ କ'ଣ ଜାଣିଛୁ? ସେଇ ଅରକ୍ଷତୀ ଦାସ, ଇଏ ସବୁ ଦାସେ ସବୁ ଜନ୍ମ ହେଇଥିଲେ ଇଏ ଦୁନିଆକୁ ପାପରୁ ରକ୍ଷା କରିବା ପାଇଁ। ସେ ଯୁଗ ଗଲାଣି, ଦାସ ଗଲେଣି, ଦାସେ ପାଣିରେ ପଇଲେ ମାସେ, ଧର୍ମ କର୍ମ ଚାଲିବ ହେଲା। ଏବେ ବା ୟୁଟ୍ୟୁବ୍ ଯୁଗ ଆସିଲାଣି, ମେସିନ୍ ସବୁ କାମ କରୁଛି। ତୋରି ଭଳିଆ ଆଉ ଚାରିଟା ବୁଢ଼ୀ ଆମ ଗାଁରେ ଏଇ କାମ କରୁଛି। ହଁ, ବହି ପଢା ସରିଲାଣି? ଇଏ ଆଉ ଗୋଟେ ଆଇଲା ପଳାଇ ମାଣ ଧୋ ଧୋ କା ବୋଉ କ'ଣ ବହିଟା ଭିଜିଗଲା ମାନେ ନଷ୍ଟ ହେଇଯାଇଛି ପଢା ସରିଲେ। ତୁ ଭାଇ ବହି ଆଉ ମାଣ ସବୁ ନେଇଯାନି କାହିଁକି? ଆମ ଘରେ ମାଣକୁ ନେଇଯିବ ଇଲ ମୋ କୋଉ ପୁରୁଷର, ମୋ ଚଉଦ ପୁରୁଷର ଜିନିଷକୁ ନେଇଯିବ, ଲକ୍ଷ୍ମୀ ଛଡ଼ା ହେଇଯିବୁ କାହିଁ ଏମିତି? ଆଉ ସେ ସମୟ ନାହିଁ ବୋଉ, ଏବେ ସବୁ ମେସିନ୍ରେ ଚାଲିଛି। କ'ଣ ତୁ ବୁଝେଇଲେ ପହଲାଇ ବୁଝିବନି, ଝୁମୁରି ତୋର ସହିଲେ ତୁ ନେଇକି ଆସିବୁ ଘର କୋଉଠି ପହଞ୍ଚିଲାଣି? ତୁ ରହିଛୁ ସେ ପୁରାଣରେ, ଏ ଘରକୁ ଲକ୍ଷ୍ମୀ ଛାଡ଼ିଗଲେ ଆଉ କିଛି ରହିବନି। ଆଉ ତୁ ତୋର କ'ଣ କରୁଛୁ କରୁଥା, ମୁଁ ଯାଉଛି ଚିକେନ୍ଟା ରାନ୍ଧିକିରି ଖାଇଦେ। ହେ ଭଗବାନ, ହେ ମା, ମା ଲୋ ମୋ ପିଲାକୁ ଟିକେ ଦୟା କରିବ, କାହିଁ ଏ ବୁଦ୍ଧି ଦେଉଛ? ମୋ ନାତୁଣୀ ଭଳିଆ କିଏ ହବ ଲୋ, ସିଏ ତାର ପଢ଼, ମା ଲୋ ତୁ ପଢ଼ୁଥା, ତୁ ପଢ଼ୁଥା, ମୁଁ ଟିକେ ଭୋଗ ନେଇକି ଆସେ, ମାଆଙ୍କୁ ଆଉ ଥରେ ଦେବାକୁ ପଡ଼ିବ, ଆଉ ଥରେ ଭୋଗ ଦେବାକୁ ପଡ଼ିବ। ପର ପୁରୁଷରେ ଯେଉଁ ହୋଇଥାଏ ହେମନ୍ତ, ହେମନ୍ତ ନାରୀଙ୍କ ମୁଖ ଲକ୍ଷ୍ମୀ ନ ଦେଖନ୍ତି, କଳଙ୍କିନୀ ପରିବାର ଦ୍ୱାର ସେ ବୁଲନ୍ତି, କଳ ହି ଅଳସୀ ଅତି ଅପ୍ରିୟ ସାହସୀ। ଏଇଟା କ'ଣ ଚିଠିଟା? ମୋ ଜେଜେମା ଦେଖିଲେ ହେଇବା ପୋକା କ'ଣ? ସଞ୍ଜବେଳେ କୁଆଡ଼େ ପାଠ ପଢ଼ିକି ଯାଇଥିଲୁ? ଟ୍ୟୁସନ୍ ଯାଇ ଆସିଥିଲି କହିବା ପାଇଁ। ତୁ ଆମ ଗାଁର ନାଁ ରଖିବୁ ମୋତେ ଯାହା ଲାଗୁଛି, ଯାହା ହଉ ଭଲ ପାଠ ପଢ଼, ସତ ବୁଦ୍ଧି ଦିଅନ୍ତୁ ତତେ ମା ଲକ୍ଷ୍ମୀ। ମାଆଙ୍କୁ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ଯା ଥୋଇକି ମୁଣ୍ଡିଆ, ମୋ ଆଣ୍ଠେକି ମୁଣ୍ଡିଆ ମାରେ, ଆଣ୍ଠେକି ମୁଣ୍ଡିଆ ମାରେ। ହଁ ମା ଲୋ, ପୋକାକୁ ଅଳପ ବୟସରୁ ତା ବାପା ମା ଛାଡ଼ି ଚାଲିଗଲେ, ଛୁଆଟା ଦାଦା ଘରେ ରହିକି ପଢ଼ୁଛି। ବହ ବହ ଏଠି ବହ, ଭୋଗ ମୁଁ କରିସାରିବି, ଟିକେ ପାଇବୁ ଧଣ୍ଡା, ଟିକେ ପାଇବୁ ମାଆଙ୍କର, ଟିକେ ଦୀପ ଟିକେ ଆଳତୀ ନେବୁ। ହଁ ମୁଁ ପିଠା କରିଛି, ପିଠା ଖାଇ ଦେ। ସେଟା ହାତରେ କ'ଣ କିଲୋ ଦେ, ମୁଁ ଝୁଣାଟା ସେଠି ଥୋଇଛି ଦେ, ଛାଡ଼ ଦେବା କ'ଣ ଦେ ମଲା ଦେଉନୁ ଏଇଟା କ'ଣ? ଓହୋ, ତୁ କିଏ ଦେଲା ଆଣିକି? ତୁ ଦେଲୁ? ହଁ ପରୀକ୍ଷା ପାଠ, ଆମ୍ବ ମୂଳକୁ ଆସିବୁ ଚାରିଟା ବେଳେ, ସେଇଠି ଗଲେ ପରୀକ୍ଷା ହବ ପଢ଼ାପଢ଼ି ଆଉ, ପଚାରିବି ପାଠ ବିଷୟରେ। ଗାଁରେ ତମର ଆହିରେ ପାଠ ସାଠ ତମର ନାହିଁ, ସିଏ ତୋଠୁ ବଡ଼ ହବ, ତାକୁ କ'ଣ ଏମିତି କଥାଟା କରୁଛୁ? ବଡ଼ ବି ଭଲ ପାଠ ପଢ଼ିବ ସେ, ଯେ ନାଇଁ ସେମିତି ଆମ୍ବ ମୂଳକୁ ଯିବୁ, ଏଠି ଦେଖା ହବୁ, ଏସବୁ ଖରାପ, ପାଠ ପଢ। ବିଦ୍ୟା ଅଟଇ ମହାଧନ, ବାଳକେ କରେ ଉପାର୍ଜନ। କବି କେତେ ସୁନ୍ଦର ଭାବରେ ଲେଖିଲେ। ହଁ ଆମେ ଆଉ ଆମ୍ବ ଗଛ ଯିବୁ ନାଇଁ, ପାର୍କ ପଳେଇବୁ ହେଠି ଯାଉ। ଦେଖିଲ ଏ ଇଏ ପହଲା ବୁଦ୍ଧି ଆଣିଛି। ହାଇ ପୋକା, ତୁ କ'ଣ ମଣିଷ ହବୁ? ପାର୍କ ଗଲେ ଭଲ ଚାଲିଗଲା ସୁନ୍ଦର, ଏଇ ଏଇ ତତେ ସାରି, ଏଇ ଜମା ତାଙ୍କ ସାଙ୍ଗରେ ପଡ଼ିବୁନୁ, ତାଙ୍କ ବୁଦ୍ଧିରେ ପଡ଼ିବୁନୁ। ସଞ୍ଜବେଳେ ମୋରି ପାଖରେ ବସିବୁ, ଚାରିଟା ବେଳେ ମୋରି ପାଖରେ ବସିବୁ, ବୋଉ ପିଇବୁ। ଦେଢ ଲକ୍ଷ ଟଙ୍କା ମୋ ଆକାଉଣ୍ଟରୁ କୁଆଡ଼େ ପଳେଇଲା, କ'ଣ କରିବି? ମୋ ଛୁଆଟାକୁ ଟିକେ ଦୟା କରନ୍ତୁ, ମୋ ଛୁଆଟାକୁ ଦୟା କରନ୍ତୁ। ହେଇ ନୀଲି, କ'ଣ ତତେ କହୁଛି? ଟିକେ ଗୁରୁବାର ସଂକ୍ରାନ୍ତି ମାନେ, ଇଏ ଆମେ ବା ହେଲୁ ହିନ୍ଦୁ ଘର ପିଲା, ଆମେ ହେଲୁ ଠାକୁର ଘର ପିଲା, ଆମେ ହେଲୁ ବା ଆମ ଓଡ଼ିଆ ଠାକୁର ଜଗନ୍ନାଥ, ମା ଲକ୍ଷ୍ମୀ ଆମ ମା, ସେତେବେଳେ ତମେ ବାପା ମାଆଙ୍କୁ ନିଦା କରିବ, ତାଙ୍କ ଅଭିଶାପ ପଡ଼ିବନି? କ'ଣ ଅଭିଶାପ? ଆକାଉଣ୍ଟରେ ପଇସା ଦେଲା ହଠାତ୍ କୁଆଡ଼େ ପଳେଇଲା, ଅଭିଶାପ କ'ଣ? ଏଇ ପୁଣି ଜୋତା ମାଡ଼ିକି ଏଠି ବସିଛୁ, ଆଉ କ'ଣ ମୁଁ ବାହାରିଥିଲି? ଯେଉଁ ଯେଉଁ ମଣ୍ଡଳରେ ପଦ୍ମ ଫୁଲ ହେଇଛି, ମା ଗୋଡ଼ ରଖିବେ ଭଗବାନଙ୍କୁ, ମାନେ ଭଗବାନଙ୍କୁ ଠିକ ଠିକ ମନେ ପକେଇଛୁ? ଭଗବାନ ବିଶ୍ୱାଳ ବ୍ୟାଙ୍କରେ ଅଛି, ସିଏ ହେଉଛି ଜେନେରାଲ ମ୍ୟାନେଜର, ତାକୁ ଧରିଲେ ମୋ ଟଙ୍କା ମିଳିବ। ଆରେ ହେ ବହୁ ଠିକ କଥା କହୁଛୁ ଆଉ, ଦେଖିଲ ଦେଖିଲୁ ମା, ଆକୁ ଯେତେ ମାଠିବୁ ମାଠେ ସେଇ ଦରପଡ଼ା କାଠେ, ଏ ଗୋଟେ ସୁଧୁରିବେନି। ଗୋଟେ କଥା ମନେ ରଖିଥା, ମା ଲକ୍ଷ୍ମୀଙ୍କର ଏ ଯେଉଁ ପୂଜା ମାର୍ଗଶୀର ମାସରେ କାହିଁକି ହୁଏ, ତାର ମୂଳ ଲକ୍ଷ୍ୟ ହେଲା ବର୍ତ୍ତମାନ ତମେ ଯେଉଁ କହୁଛ ସ୍ୱଚ୍ଛ ଭାରତ, ପ୍ରକୃତରେ ପରିଷ୍କାର ପରିଚ୍ଛନ୍ନ ଯେଉଁଠି ରହିବ ସେଠି ମା ମହାଲକ୍ଷ୍ମୀ ବିଜେ କରିବେ। ସେଥିପାଇଁ ଗୁରୁବାରେ ସକାଳୁ ଉଠି ଗୋବରରେ ଗୋବରରେ କାହିଁ ନିପିବ, ଜୀବାଣୁ ମରନ୍ତି,
ତୁମ ଘରକୁ କି ଜୀବାଣୁ ପଶିବେନି। ଆଉ ଯେଉଁ ଫିନ୍ ଆଇଲି ସେଇଟା ପାଇଁ ଯେତେ ପକାଇଲେ ସେଇଆ ହେବ, ଗୋବର ଗନ୍ଧରେ ପୋକ ଜୋକ ଆସିବେନି। ଗୋବର ପକାଇବ, ଝୋଟି ପକାଇବ, ଝୋଟି ପକାଇଲେ ଘର ସୁନ୍ଦର ଦେଖାଯିବ, ଘରକୁ ସୁନ୍ଦର ସଜେଇ ରଖିବ। ମହାଲକ୍ଷ୍ମୀ ମା ତୁମ୍ଭକୁ ଆଶୀର୍ବାଦ ଯେ କରିବେ। ଗୁରୁବାରେ ଘର ନିପିବ, ଘର ପୋଛିବ। ତେଣୁ ଆର ମୂଳ ଲକ୍ଷ୍ୟ ହେଲା, ତୁମେ ଯେଉଁ କହୁଛ ସ୍ୱଚ୍ଛ ଭାରତ, ଇଏ ହେଲା କବି ବଳରାମ ଦାସ, ସେବେଠୁ ସିଏ ଲେଖିଛନ୍ତି, ଇଏ ଆଜିକା କଥା ନୁହଁ। ସେ ସେତେବେଳୁ କହୁଛନ୍ତି ନିଜ ଘରକୁ ସ୍ୱଚ୍ଛ ରଖ।